ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। କେନ୍ଦୁଝର ବଡ଼ବିଲ ଥାନାଠାରୁ ମାତ୍ର 200 ମିଟର ଦୂରରେ ସ୍ପଷ୍ଟ ଦିବାଲୋକରେ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତଙ୍କ ଘନିଷ୍ଠ ସହଯୋଗୀ ଭୋଲା ସିହ୍ନାଙ୍କୁ ଚଳିତ ମାସ 1 ତାରିଖରେ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଭୋଲା ସିହ୍ନାଙ୍କ ହତ୍ୟା ମାମଲା ନିରପେକ୍ଷ ତଦନ୍ତ ପାଇଁ ଏସ୍ପିଙ୍କୁ ବିଜେପି ଦଳ ପକ୍ଷରୁ ସାକ୍ଷାତ କରି କୁହାଯାଇଛି। ବଡ଼ବିଲ ପୁଲିସ ସୁଖବିନ୍ଦର କୌର ଓ ସାକିର ହୁସେନକୁ ଏହି ଘଟଣାରେ ଗିରଫ କରିଥିବା ବେଳେ ଏହି ମାମଲାରେ ଜଡ଼ିତ ଝାଡ଼ଖଣ୍ଡ ରାଜ୍ୟର ଚକ୍ରଧରପୁର ଅଞ୍ଚଳର ସୁପାରୀ କିଲର ରିୟାସତ ହୁସେନ ଓ ରବି ଫେରାର ଥିବା ବଡ଼ବିଲ ଥାନା ଅଧିକାରୀ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କହିଥିବା ଜଣାପଡ଼ିଛି। କେନ୍ଦୁଝରର ବଡ଼ବିଲ ଥାନାଠାରୁ ମାତ୍ର 200 ମିଟର ଦୂରରେ ଏହି ହତ୍ୟାକାଣ୍ଡ ଘଟିଥିଲା। ସୁଖବିନ୍ଦର, ମୃତ ଭୋଲା ସିହ୍ନା ଓ ବଡ଼ବିଲ ନଗରପାଳ ଶ୍ରୀ ମହାନ୍ତଙ୍କ ମଧ୍ୟରେ ଥିବା ସମ୍ପର୍କର ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି ବୋଲି ଶ୍ରୀ ଶର୍ମା ଦାବି କରିଛନ୍ତି। ମାମଲାରେ ବଡ଼ବିଲ ନଗରପାଳ ଶ୍ରୀ ମହାନ୍ତଙ୍କ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବା ସହ ନଗରପାଳ, ମୃତ ଭୋଲା ସିହ୍ନା ଓ ସୁଖବିନ୍ଦରଙ୍କ ମୋବାଇଲକୁ ତୁରନ୍ତ ଜବତ କରି କଲ୍ ରେକର୍ଡ ଯାଞ୍ଚ ସହ ସେଥିରେ ଥିବା ସନ୍ଦେହଜନକ ଭିଡ଼ିଓ ଓ ଅଡ଼ିଓକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଶ୍ରୀ ଶର୍ମା ଦାବି କରିଛନ୍ତି। ତେବେ ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ଥିବା ସୁଖବିନ୍ଦର ସୁପାରୀ କିଲରକୁ ଦେବା ପାଇଁ ଏକକାଳୀନ 5 ଲକ୍ଷ ଟଙ୍କା କେଉଁଠୁ ଆଣିଲେ ବୋଲି ବିଜେପିର ବରିଷ୍ଠ ନେତା ମୁରଲୀ ଶର୍ମା ବୁଧବାର ଅପରାହ୍ନରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ରଙ୍କୁ ଭେଟି ପ୍ରଶ୍ନ କରିଛନ୍ତି। ଶ୍ରୀ ଶର୍ମାଙ୍କ ସହ ଜିଲ୍ଲା ବିଜେପି ଉପସଭାପତି ଦେବପ୍ରସାଦ ମିଶ୍ର ଓ ସ୍ୱପ୍ନା ସାହୁ, ବଡ଼ବିଲ ନଗର ମଣ୍ଡଳ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନିତା ଭୌମିକ ଓ ଉପସଭାନେତ୍ରୀ ଶ୍ରଦ୍ଧାଞ୍ଜଳି କର ପ୍ରମୁଖ ଏସ୍ପିଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ସହ ବଡ଼ବିଲ ନଗରପାଳ ଶ୍ରୀ ମହାନ୍ତଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ଭୋଳା ସିହ୍ନା ହତ୍ୟାକାଣ୍ଡ ଦିନ ଦ୍ୱିପହରରେ ପୋଲିସ ଷ୍ଟେସନରୁ 200 ମିଟର ଦୂରରେ ହେବାଟା ବହୁତ ଦୁଃଖ ଦେଇ ତଥା ତା ସହିତ ଆମେ ଗୋଟେ ଦୁଇଟା ପଏଣ୍ଟ କହିବାକୁ ଚାହୁଁଛୁ ଯେ ପଲିଟିକାଲ ପ୍ରେସର ଦ୍ୱାରା ଉପରୁ ଚାପ ପଡ଼ିକି ଇଏ ବାଟବଣା ନୁହଁ, ଠିକ୍ ବାଟରେ ଚାଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ନିଜେ ଆଇଆଇସି ସେଠି କହିଛନ୍ତି, ଆମେ ସେଥିରୁ ଅନୁଧ୍ୟାନ କରୁଛୁ ଯେ ସେ ଲେଡ଼ିଜ୍ର ଖରାପ ରିଲେସନ୍ ଥିଲା ମୁସଲିମ ସହିତ ଜଣେ ଏବଂ ତା ଦ୍ୱାରା ମର୍ଡ଼ର କରେଇଛି। ତାଙ୍କ ୟାଙ୍କ ସହିତ କେଉଁ ଭଳିଆ ରିଲେସନ୍ ଥିଲା, କ'ଣ ଥିଲା, ସେ ମଧ୍ୟ ଜାଣିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଜଣେ ମାତ୍ର ଘର ଚଳାଇବା ପାଇଁ ପଇସା ମାଗୁଥିଲେ ଚେୟାରମ୍ୟାନ୍କୁ ଏବଂ ତାଙ୍କୁ ଘର ଚଳାଇବା ପାଇଁ ମିନିମମ୍ ପଇସାଟା ବି ଲାଲଟୁ ମହାନ୍ତ ଦେଉଥିଲେ। ସେ 5 ଲକ୍ଷ ଟଙ୍କା ଦେଇକି ମର୍ଡ଼ର କରେଇବେ ଏବଂ 5 ଲକ୍ଷ କେଉଁଠୁ ଆଣିଥିବେ, କିଏ ଦେଇଥିବ, ସେ କଥା ଅନୁସନ୍ଧାନ ହେବା ଦରକାର। ଖାଲି ସେତିକି ନୁହଁ, ସିଏ ଏଭଳିଆ କେସ୍ ପବ୍ଲିକ୍ ଭିତରେ ଯଦି ଆମେ କହିବା, ଲୋକ ବିଶ୍ୱାସ କରିବେ ନାହିଁ ଯେ ଜଣଙ୍କର ଖାଇବା ପିଇବା ପଇସା ଅଭାବ ହେଉଛି, ଗରିବ ଲୋକଟେ, ସେ ସେଇଥିପାଇଁ ଗୋଟେ ମର୍ଡ଼ର ସୁପାରି କିଲିଂ କରେଇଦେବ, ଏଇଟା ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ। ତ ଯେଉଁ ଆଇଆଇସି ଯେଉଁ ଇନଭେଷ୍ଟିଗେସନ୍, ଆମେ କହିବା କି ଏଥିରେ ବଡ଼ବିଲ ଚେୟାରମ୍ୟାନ୍ ଲାଲଟୁ ମହାନ୍ତଙ୍କ ସପୋର୍ଟ ଆସିଛି ବୋଲି? ନିଶ୍ଚିତ ଭାବରେ ମୁଁ ତ ଆମେ ଲେଖିକି ଦେଇଛୁ ଯେ ତିନି ଜଣଙ୍କ ମୋବାଇଲ ସିଜ୍ ହେଇକି not only call but video, audio, ତା ସହିତ ଯାହା ଯାହା ବି ଫଟୋ ଅଛି, ସେଗୁଡ଼ିକ ବାହାର କରିବା ଦରକାର ଏବଂ ଅନୁସନ୍ଧାନ ହେବା କେଉଁ ତିନି ଦରକାର। ତିନି ଜଣ? ଭୋଲା ସିହ୍ନା, ଯିଏ ଯାହାକୁ ମାରି ଦେଇଛନ୍ତି ଏବଂ ତାଙ୍କ ସହିତ ଯିଏ ଲକ୍ଷ୍ମଣ ମହାନ୍ତ ଚେୟାରମ୍ୟାନ୍, ତାଙ୍କର ମଧ୍ୟ ମୋବାଇଲ ସିଜ୍ ହେଲେ ବହୁତ କଥା ବାହାରିବ ଏବଂ ତୃତୀୟ ହେଲା ଯିଏ ସୁଖବିନ୍ଦର କୌର ଏବଂ ଅନ୍ୟାନ୍ୟ ଯେଉଁମାନେ ସୁପାରି କିଲର। ସେ ଆମେ ସୁପାରି କିଲର ଉପରେ ଏତେ ଧ୍ୟାନ ଦେଉନୁ, ତାଙ୍କ ପେସା ସେଟା, ଏଟା ପୋଲିସ ଅଟକେଇ ପାରୁନି, କରିପାରୁନି। କିନ୍ତୁ ଅସଲି କଥା ହେଲା ଯେ ଯେଉଁମାନେ ୟାକୁ ଷଡ଼ଯନ୍ତ୍ର କରିଥିଲେ, ସେମାନଙ୍କୁ ଧରିବା ପାଇଁ ଇଏ ତିନି ଜଣଙ୍କ ମୋବାଇଲ ନିହାତି ଧରିକି ତା ପରୀକ୍ଷା ହେବା ଦରକାର। ଭୋଲା ସିହ୍ନା ଗୁଳିକାଣ୍ଡ ଘଟଣାର ତଦନ୍ତ ଠିକ୍ ବାଟରେ ଚାଲିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି ଏସ୍ପି ମିତ୍ରଭାନୁ ମହାପାତ୍ର କହିଛନ୍ତି। ଘଟଣାର ଅଧିକ ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ କରାଯାଇ ଗୋଟିଏ ଟିମ୍ ସ୍ଥାନୀୟ ଅଞ୍ଚଳରେ ତଦନ୍ତ ଜାରି ରଖିବା ବେଳେ ଅନ୍ୟ ଏକ ଟିମ୍ ରାଜ୍ୟ ବାହାରେ ଥିବା ବିଭିନ୍ନ ସନ୍ଦିଗ୍ଧ ଅଞ୍ଚଳରେ ଚଢ଼ାଉ ଜାରି ରଖିଛି। ଏହି ଘଟଣାରେ ଫେରାର ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବା ସହ ବିଭିନ୍ନ ଲୋକଙ୍କ ନାମରେ ଯେଉଁ ସବୁ ଅଭିଯୋଗ ରହିଛି, ସେ ସମ୍ପର୍କରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି ଏବଂ ସାଇଣ୍ଟିଫିକ୍ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ବୋଲି ଏସ୍ପି ଶ୍ରୀ ମହାପାତ୍ର କହିଛନ୍ତି। ଭୋଳା ସିହ୍ନା ହତ୍ୟାକାଣ୍ଡର ତଦନ୍ତ ଠିକ୍ ରାସ୍ତାରେ ଚାଲିଛି। ଆମେ ଅଲରେଡ଼ି ଦୁଇ ଜଣ କନସ୍ପିରେଟରକୁ ଆରେଷ୍ଟ କରିଛୁ। ଯେଉଁମାନେ ରିଅଲ୍ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବାର ସମସ୍ତ ଷ୍ଟେପ୍ ଗ୍ରହଣ କରାଯାଉଛି। ଆମର ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ତା'ର ଲୋକାଲ୍ ଏନକ୍ୱାରି କରୁଛି ଏବଂ ଅନ୍ୟ ଗୋଟିଏ ଟିମ୍ ଅନ୍ୟ ମାନେ ଓଡ଼ିଶା ବାହାରେ ଯେଉଁଠି ଯେଉଁଠି ସସ୍ପେକ୍ଟେଡ୍ ପ୍ଲେସ୍ ଅଛି, ସେଠାରେ ଷ୍ଟେ କରିକି ଗତିବିଧି ନିରୀକ୍ଷଣ କରୁଛନ୍ତି। ଆଶା କରୁଛି, ଅତି ଶୀଘ୍ର ମେନ୍ ଆକ୍ୟୁଜ୍ ମାନେ ଧରା ପଡ଼ିଯିବେ ଏବଂ ଯେଉଁ ଏଲିଗେସନ୍ ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ ଲୋକ ନାଁରେ ଏଲିଗେସନ୍ ଆସୁଛି, ତା ଉପରେ ବି ତଦନ୍ତ ଚାଲିଛି। ଆମେ ସବୁ ପ୍ରକାର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିବୁ ଏବଂ ତଦନ୍ତରେ ଯିଏ ଯଦି ଅନ୍ୟ କାହାର ଇନଭଲଭମେଣ୍ଟ ବାହାରିବ, ଲ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।